ସେମାନଙ୍କ ସ୍ୱପ୍ନର ଭାରତ ତିଆରି କରିବ। ଜୟପ୍ରକାଶ ନାରାୟଣ ଓ ନାନାଜୀ ଦେଶମୁଖଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଏବଂ ମନ୍ କି ବାତ୍ରେ ଏହି ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ବିଚାର ତାଙ୍କୁ ଜନତାଙ୍କ ମଧ୍ୟରେ ଲୋକପ୍ରିୟ କରିଥିଲା। ଭାରତର ଗାଁକୁ ଆତ୍ମନିର୍ଭର କରିବାରେ ନିଜର ପୁରା ଜୀବନକୁ ସେ ଉତ୍ସର୍ଗ କରିଥିଲେ। 11 अक्टूबर का दिन भी हमारे लिए बहुत ही विशेष होता है। इस दिन हम भारत रत्न लोकनायक जयप्रकाश जी को उनकी जयंती पर स्मरण करते हैं। जेपी ने हमारे लोकतांत्रिक मूल्यों की रक्षा में अग्रणी भूमिका निभाई है। सेपरी नानाजी देशमुखंकु मध्य मने पकाइछंती प्रधानमंत्री। भारतीय जनसंघ पार्टी संस्थापकंक मध्यरु जणे 2019 रे तांकु मरणोत्तर भावे दिया जाइथिला भारतर ସର୍ବୋଚ୍ଚ ସମ୍ମାନ ଭାରତରତ୍ନ। ନାନାଜୀ ଜୟପ୍ରକାଶଙ୍କ ପ୍ରମୁଖ ସମର୍ଥକଙ୍କ ମଧ୍ୟରେ ସାମିଲ ଥିଲେ। ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ମନ୍ତ୍ରୀ ପଦକୁ ମନା କରିଥିଲେ। ସାରା ଜୀବନ ଅଭାବ ଓ ସଂଘର୍ଷ ଭିତରେ ଜନସେବାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ। ବାଜପେୟୀଙ୍କ ସରକାରରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। जिनकी जयंती भी 11 तारीख को ही है। नानाजी देशमुख जयप्रकाश नारायण जी के बहुत निकट साथी थे। जब जेपी भ्रष्टाचार के खिलाफ जंग लड़ रहे थे तो पटना में उन पर प्राण घातक हमला किया गया था। तब नानाजी देशमुख ने वो वार अपने ऊपर ले लिया था। इस हमले में नानाजी को काफी चोट आई थी, लेकिन जेपी का जीवन बचाने में वो कामयाब रहे थे। ଦେଶ ପାଇଁ ନିଜର ସାରା ଜୀବନ ବିତାଇଥିବା ଏହି ଦୁଇ ବଡ଼ ନାଁ ଅକ୍ଟୋବର 11ରେ ଦୁହିଁଙ୍କ ଜନ୍ମ ଜୟନ୍ତୀରେ ଆଜି ସାରା ଭାରତ ସେମାନଙ୍କ ଅବଦାନକୁ ମନେ ପକାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।